ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ପୂର୍ବ କ୍ଲାସ୍ରେ ଗୁଣନୀୟକ ଏବଂ ଗୁଣିତକ ଉପରେ ଦୁଇଟି ଭିଡ଼ିଓ ଅପଲୋଡ଼ କରିଛେ ୟୁଟ୍ୟୁବରେ। ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଆମେ ଦେଇଦେଇଛୁ, ଯାଇକି ଦେଖିନେବେ। ତ ଆମେ ଏହି କ୍ଲାସ୍ରେ ଆମେ ମୌଳିକ ସଂଖ୍ୟା ବିଷୟରେ ପଢ଼ିବା। ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥିବ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ସେ ଯେଉଁ ଦୁଇଟି ମୌଳିକ ସଂଖ୍ୟା, ସେ ଦୁଇଟା କିଏ କିଏ ନା ଗୋଟେ ହେଉଛି ଏକ ଏବଂ ଅନ୍ୟଟି ସେ ନିଜେ। ବୁଝିପାରିଲ ନା ନାଇଁ? ଗୋଟେ ହେଉଛି ଏକ ଏବଂ ଅନ୍ୟଟି ସେ ନିଜେ। ଉଦାହରଣ ସ୍ୱରୂପ ସାତର ଗୁଣନୀୟକ ଦେଖ। ସାତର ଗୁଣନୀୟକ କିଏ କିଏ ନା ଏକ ଏବଂ ସାତ। କାହିଁକି ନା ସାତ ଏକ ମୌଳିକ ସଂଖ୍ୟା। କିପରି ନା ସାତର କେବଳ ଦୁଇଟି ଗୁଣନୀୟକ ରହିଛି, ଗୋଟେ ହେଉଛି ଏକ ଏବଂ ସାତ। କିପରି ନା ଏକ ସତା ସାତ, ସାତ ଏକ ସାତ। ବୁଝିପାରିଲେ? ସେଇଭଳି ଭାବରେ ପାଞ୍ଚ ବି ମଧ୍ୟ ଏକ ମୌଳିକ ସଂଖ୍ୟା। ଏକ ପଞ୍ଚା ପାଞ୍ଚ, ପାଞ୍ଚ ଏକ ପାଞ୍ଚ। ବୁଝିପାରିଲ ମୌଳିକ ସଂଖ୍ୟା କାହାକୁ କୁହାଯାଏ ଉଦାହରଣ ସହିତ? ଆଉ ଗୋଟେ କଥା ମନେ ରଖ ଯେ 1 ଠାରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ରହିଛି। ଆସନ୍ତୁ ଦେଖିନେବା। ଦେଖ, ଦେଖନ୍ତୁ, 0 ଠାରୁ ଆରମ୍ଭ କରି 10 ମଧ୍ୟରେ ଚାରୋଟି ମୌଳିକ ସଂଖ୍ୟା ରହିଛି: 2, 3, 5, 7। 10 ଠାରୁ 20 ମଧ୍ୟରେ ଚାରୋଟି ମୌଳିକ ସଂଖ୍ୟା ରହିଛି, ତା 11, 13, 17, 19। 20 ଠାରୁ 30 ମଧ୍ୟରେ ଦୁଇଟି, ଗୋଟେ ହେଲା 23, ଆଉ ଗୋଟେ ହେଲା 29। ଆଉ 30 ଠାରୁ 40 ମଧ୍ୟରେ ଦୁଇଟି ରହିଛି ମୌଳିକ ସଂଖ୍ୟା, ତାହା ହେଲା 31 ଆଉ 37। 40ରୁ 50 ମଧ୍ୟରେ ତିନୋଟି: 41, 43, 47। 50ରୁ 60 ମଧ୍ୟରେ ଦୁଇଟି: 53, 59। ବୁଝିପାରିଲେ ନା? ଆଉ 50, 60ରୁ 70 ମଧ୍ୟରେ ଦୁଇଟି: 61, 67। 70 80 ମଧ୍ୟରେ ତିନୋଟି: 71 ଏବଂ 73 ଆଉ 79। 80ରୁ 90 ଭିତରେ ଦୁଇଟି: 83 ଆଉ ଗୋଟେ ରହିଲା 89। ଆଉ 90ରୁ 100 ମଧ୍ୟରେ କେବଳ ଗୋଟିଏ ମୌଳିକ ସଂଖ୍ୟା ରହିଛି, ତାହା ହେଲା 97। ଏଇଭଳି ଭାବରେ ମୋଟ 25ଟି ମୌଳିକ ସଂଖ୍ୟା ରହିଛି। ବୁଝିପାରିଲ ମୌଳିକ ସଂଖ୍ୟା କାହାକୁ କୁହାଯାଏ ଆଉ ମୌଳିକ ସଂଖ୍ୟା କ'ଣ କ'ଣ, କିପରି ଜାଣିବ? ବୁଝିପାରିଲ ତ? ଶେଷରେ ଆଉ ଗୋଟିଏ କଥା କହିବି ମୌଳିକ ସଂଖ୍ୟା ଉପରେ ଯେ ମୌଳିକ ସଂଖ୍ୟାର ସବୁଠାରୁ ଛୋଟ ମୌଳିକ ସଂଖ୍ୟା କିଏ ନା ମୌଳିକ ସଂଖ୍ୟାର ସବୁଠାରୁ ଛୋଟ ମୌଳିକ ସଂଖ୍ୟା ହେଲା 2। ବୁଝିପାରିଲେ ନା? ଏକ କି ପ୍ରକାର ସଂଖ୍ୟା ନା ଏକ ମୌଳିକ ସଂଖ୍ୟା ହେବ ନାହିଁ କି ଯୌଗିକ ସଂଖ୍ୟା ହେବ ନାହିଁ, ତାହା ଏକ ସ୍ୱତନ୍ତ୍ର ସଂଖ୍ୟା। ବୁଝିପାରିଲେ ନା?